नमस्कार, मुँ जयश्री। केमती अच्छा आपण मैंने निहाति भले थे। नुआ वर्ष तो आरंभ हो गला। दीपावली पर दिन ठार गुजरात राज्य में नुआ वर्ष कह जाए। आज मुझे मो मरम कथार परोक्ष प्रीति कथाटा मत बहुत हस लगे। कहीं ना प्रीति पुणी परोक्ष कहीं ना दिखाई परोक्षा प्रीति। कहीं ना जन बिवाहिता पुरुष और जन बिवाहिता नारी जदि स्वामी छड़ा आउ कहा सहित आखि मिसेदला ताकू कहगला परोक्षा प्रीति ना कौन ठीक हो। अच्छा कहतु आजिकल नारी मैंने कर्म क्षेत्र को गले पुरुष बंधु रोचे से मानकर कौन आखिरी आखि मिलन हो काम केमती करेंगे। से शिक्षा क्षेत्र हो, सॉफ्टवेयर लाइन हो, एमबीए हो, हॉस्पिटल हो, सब क्षेत्र रे तो नारी पुरुष अच्छा बाहर स्त्री मैंने भी दंड को बाहर गोटे गोटे एक्टिवा स्कूटी धरिकी घर चाकराणी आजिकल घर घर कम जाऊ जी शिक्षित सी तो आहरी कमाल ना को ठीक हो जी ना। बहुत यूट्यूब वीडियो मु देखे किंतु एमती मरम कथा उपरे केही करुना किछि वर्ष बाहागर परे सुनिया को मिलछि ए दूरदर्शन रे आम टीवी चैनल मन कर प्रसारित होउछि स्वामी स्त्री खाणी देला स्त्री पत्थर छेची छेची पत्थर रे छेची छेची स्वामी को मारी देला। किए गोटे घर भितर स्वामी जली जाऊँ स्त्री जापार नहीं आउ किए कह परोक्षा प्रीति वीडियो रेकर्डिंग कर रखिदे मारी मरी पोती दियो जलई दियो या तो कौन डर मो वीडियो देख कर नहीं मुमती किसी कहीं मुझे जाने परोक्षा प्रीति एक भस्म सीधा ओडिया भाषा कहली पाउँश परोक्षा प्रीति जदि बिवाहिता पुरुष परोक्षा प्रीति रे पड़ी जदि सी जाणी मो एज एतिक हेलाणी मु 20 वर्ष रे झिया सहित प्रीति लड़ुचे से तो बोकामी पड़ी नले आउ जदि किछि थिबो आर्थिक समस्या परोक्षा प्रीति दुईटी रे हुए अत्यधिक पैसा जदि पुरुष इनकम कर स्त्री को स्वच्छंद भाव छाड़िया दे दे मु निकट रे जने भद्रमला ठार सुनिली कि तांका स्वामी तांको 20,000 25,000 30,000 दे दियंदे ते बड़ा आश्चर्य ल सुनि करी मो मोर खसी गला। मैडम स्वामी कौन करंती केते पढ़ी चंदे मात्र बीए और स्वामी करंती कॉन्ट्रैक्ट रे कि कॉन्ट्रैक्ट रे करंती जेमती बिल धड़धड़ पास हो जाए 20,000 30,000 स्त्री हाथ रे आज से मानकर संपर्क नहीं सेमती। आउ जड़े भद्र व्यक्ति मत कहले मो स्त्री को मो डरे अरे स्त्री को डरे गोटे पुरुष कौन पाए ऐसे लक्ष टा दरमा आने तो से उठ कहले उठ बस कहले बस रात रोसे नक होटेल को जीवा कहले मुझे जाए मैडम कारण मो इनकम बहुत कम बड़ा दुख लगे शुणिक मैडम मुना बाहर किंतु मन भितर ता प्रति कि ना कहीं मोर भी बयस खसला तो कड़े जी मुझे हाँ भाई कड़े जीव आप करती कौन स्त्री जदि लक्ष टा कमाए प्रोफेसर अच्छी सका उठे मुझे झाड़ू पोछा लिपा सब कै तो टीफिन बन दिए कह तो शुणी आपन को रोसे घर बहुत घृणा लगे देखत सी गलापर गोटे स्त्री सहित तो परोक्षा प्रीति रे माते कौन करिया को जानती ना मो योगा सिखाए स्कूल स्कूल जाकर अच्छा अच्छा सेमती किसी स्त्री मैंने भी अच्छा स्वामी उपरी पैसा को सी केमी आणुच्च जापारे स्वामी जो 20-25,000 दे कि जाए से कौन करते युवक मान घरे मसाज ना घर को डाक ना आजिकल गोटे कौन है ना
ହାଡ଼ଗୋଡ଼ ଭାଙ୍ଗିଦେଲେ ସେ ଅମକ ଲୋକକୁ ମୁଁ ଡାକିଛି, ସମକ ଲୋକକୁ ଡାକିଛି। କାହାକୁ ଜୀବନରେ ଘର ଭିତରେ ଆଲାଉ କରନ୍ତୁ, ଘର ଏକ ମନ୍ଦିର ମୁଁ ଜାଣିବାରେ। ଯଦି କାହାକୁ ଆଲାଉ କରୁଛନ୍ତି, କାହା ଉପସ୍ଥିତିରେ ତାକୁ ଆଲାଉ କରନ୍ତୁ। ଆପଣ ଯାଆନ୍ତୁ ଗୋଟେ ରୁମ୍କୁ, କିଛି ଅସୁବିଧା ନାହିଁ, କିନ୍ତୁ ଘରର ମେନ୍ ଲୋକ ଜାଣୁ। ଯେଉଁ ନାରୀମାନେ ସ୍ୱାମୀର ଉପରି ପଇସାରେ ଅଏସ ମଚାଉଛନ୍ତି, ସେଇ ସ୍ୱାମୀମାନଙ୍କୁ ଦିନେ ଦିନେ ବିପଦ ଏମିତି ଭୟଙ୍କର ଘେରୁଛି, ସିବିଆଇ ରେଡ୍ ହେଇଯାଉଛି। କାହିଁକିନା ସେମାନେ କାହା ତଣ୍ଟି ଚିପିକିରି କାହା ଦୁଃଖରୁ ପଇସା ଆଣିଥାନ୍ତି ନିଜ ଘରକୁ ସଜେଇବା ପାଇଁ। ଯେତିକି ଦରକାର, ଯେମିତି ଆମେ ପେଟ ପାଇଁ ଦୁଇ ମୁଠା ଭାତ ଖାଉଛେ, ଦୁଇ ମୁଠାରୁ ଚାରି ମୁଠା ଖାଇଲେ ଦେହ ବିଗିଡ଼ି ଯାଉଛେ, ସେମିତି ଟଙ୍କା, ଟଙ୍କା ହେଉଛି ଲକ୍ଷ୍ମୀ। ଲକ୍ଷ୍ମୀ ଆସିକରି ଯଦି ତୁମ ଘରେ ସୁଖ ଶାନ୍ତି ଦେଲା, ତାହେଲେ ତୁମେ ଜାଣିବ ତୁମ ରକ୍ତର ପଇସା ଘରକୁ ଆସିଛି। ଆଉ ଯଦି ଲକ୍ଷ୍ମୀ ଅତ୍ୟଧିକ ଚଳପ୍ରଚଳ ହେଲେ, ସେ ଦିନେ ନା ଦିନେ ଅଲକ୍ଷ୍ମୀର ରୂପ ନେବେ। ଏସବୁ ହେଉଛି ଗୋଟିଏ କାରଣରୁ ପରକୀୟା ପ୍ରୀତି। ଯେତେବେଳେ ସ୍ୱାମୀଟା ସ୍ତ୍ରୀ ଠାରୁ ଆଚରଣ ବ୍ୟବହାରରେ ଟିକେ ଦୂରେଇ ଯାଉଛି, ସ୍ୱାମୀ ବାହାରେ ଆଉ ଗୋଟେ ନାରୀ ସଂସ୍ପର୍ଶରେ ଆସିବାକୁ ଚାହୁଁଛି, ସ୍ୱାଭାବିକ ପ୍ରକ୍ରିୟା। ଏଇଟା ଆପଣଙ୍କ ଘରେ ହଉ କି ମୋ ଘରେ ହଉ, ଏଇଟା ସ୍ୱାଭାବିକ ପ୍ରକ୍ରିୟା। ଯଦି ପୁରୁଷଟା ପଥଭ୍ରଷ୍ଟ ହେଉଛି ବୋଲିକି ଭାବୁଛନ୍ତି, ହଁ ପୁରୁଷକୁ 60 ବର୍ଷ ଆଉ 20 ବର୍ଷର ଝିଅ ସହିତ, ସେଠି ନାରୀଟା ଅବରୋଧ କରିବା ଉଚିତ। କିନୁ ପୁରୁଷକୁ ଯଦି 60 ବର୍ଷ ଆଉ ସ୍ତ୍ରୀଟି 50 ବର୍ଷ, ହୁଏତ ତାଙ୍କର ପୁରୁଣା ବନ୍ଧୁତା ଥାଇପାରେ, ହୁଏତ ସେମାନେ ଗୋଟିଏ ସଂସ୍ଥାରେ କାମ କରୁଥିବେ। ଆଗ ସ୍ତ୍ରୀଟାକୁ ବୁଝିବାକୁ ଅଛି, ଠିକ୍ ସେହିଭଳି ପରବର୍ତ୍ତୀରେ ପୁରୁଷକୁ ବି ବୁଝିବାର ଅଛି। ଯଦି ମୋ ସ୍ତ୍ରୀଟି ଲେଟ୍ ନାଇଟ୍ରେ ଫେରୁଛି ଘରକୁ, ତାକୁ ସହାନୁଭୂତି ଦେବା କଥା। କେବେ ଇଏ ପ୍ରଶ୍ନ ପଚାରିବେନି, ଏବେ ଏପର୍ଯ୍ୟନ୍ତ କ'ଣ ଅଫିସ୍ ଥିଲା ତୁମର? ହଁ ଆଜିକାଲି ରହୁଛି ପା, ଆଜିକାଲି ପ୍ରାଇଭେଟ୍ ସ୍କୁଲ୍ମାନଙ୍କରେ ବି ଟିଚର୍ମାନେ 7-8 ରାତିରେ ଘରକୁ ଫେରିବାକୁ ବାଧ୍ୟ, କାହିଁକିନା ସ୍କୁଲ୍ ସରିଲା ପରେ ସେମିନାର ହୁଏ, ମିଟିଂ ହୁଏ। ମୁଁ ତା'ର ପ୍ରତ୍ୟକ୍ଷ, ଆମେ କ'ଣ ପରକୀୟା ପ୍ରୀତି କରି ଘରକୁ ଫେରୁଥିଲୁ? ଘରକୁ ଫେରିଲା ବେଳକୁ ବଣ୍ଡଲ ବଣ୍ଡଲ ଥାଏ କରେକ୍ସନ୍ ନୋଟ୍, ଏକ୍ଜାମ୍ସ ପେପର, ପ୍ରୀତି ଆଉ ପର ମୁଣ୍ଡରେ ପଶେନି ସେଗୁଡ଼ା, କାହିଁକିନା ଆସିକରି କେମିତି ଟିକେ ଚାହା କରିକିରି ପିଇବ, ନିଜକୁ ଧ୍ୟାନ ଦେବ, ଭଗବାନଙ୍କ ଶରଣରେ 2 ମିନିଟ୍ ବସିବ, ନିଜର ଭୁଲକୁ ସୁଧାରିବା ପାଇଁ ତାଙ୍କ ପାଖରେ କ୍ଷମା ପ୍ରାର୍ଥନା କରିବ, ଏସବୁ ତ କରୁ କରୁ ପ୍ରୀତି କ'ଣ, ସେ ଭଗବାନଙ୍କ ନାଁରେ ଚାଲିଯାଏ, ପ୍ରେମ ନାଁରେ। ମୋ ଘର ସବୁ କାମ ମୁଁ ନିଜେ କରେ, ମୁଁ ବି କିଛି ଲେଖାଲେଖି କରେ, ମୁଁ ବି ହାତ ଦେଖେ, ଭଗବାନଙ୍କ ଆଶୀର୍ବାଦରୁ କିଛି ଜ୍ୟୋତିଷ ଶାସ୍ତ୍ର ମୁଁ ଜାଣିଛି। ମୁଁ ଭଏସ୍ରେ ବି କହିଦିଏ ଲୋକର ଫ୍ୟୁଚର୍ରେ, ସେ ଯଦି ମୋତେ ପଚାରେ କି ମୋତେ ଜବ୍ କେମିତିଆ ମିଳିବ, କେଉଁ ସ୍ଥିତିରେ ମିଳିବ, କେଉଁ କାମ ମୁଁ କରିବି, ମୁଁ ଡେଫିନେଟ୍ଲି ମୁଁ ତାଙ୍କୁ କହିଦିଏ ତାଙ୍କ ଇନର୍ ଭଏସ୍ରୁ। ଲୋକକୁ ବିନା ନ ଦେଖିକରି ମୁଁ କହେ, ଇଏ ହେଉଛି ଠାକୁରଙ୍କର ଆଶୀର୍ବାଦ ମୋ ପାଖରେ ଅଛି। ତାପରେ ମୁଁ ହାତ ବି ଦେଖେ, ଆକ୍ଚୁଆଲି ମୁଁ ସ୍ୱାମୀ ସ୍ତ୍ରୀ ଦୁଇ ଜଣଙ୍କର ହାତ ଦେଖେ ଯେଉଁମାନେ ବିବାହିତ ହୋଇଥାନ୍ତି, ସେଇଠୁ ମୁଁ ଜାଣିପାରେ ଇଏ ପରକୀୟା ପ୍ରୀତିରେ ମାତିଛି କି ନ ମାତିଛି। ଏମିତି କେତେ କଥା ମୁଁ କହିଛି ଯାହାକି ବହୁତ ସତ୍ୟ। ସେତେବେଳେ ମୁଁ ରହୁଥିଲି ବମ୍ବେରେ, ମୋର ପଡ଼ୋଶୀ ଘର ଜଣେ ଆସିଲେ, ମ୍ୟାଡ଼ାମ ଇଏ ମୋ ଦେଢ଼ଶୁରଙ୍କର ସ୍ତ୍ରୀ, ଟିକେ ହାତ ଦେଖନ୍ତୁ। ମୁଁ ହାତ ଦେଖୁ ଦେଖୁ କହିଲି, ଆପଣଙ୍କର ସ୍ୱାମୀଙ୍କର କିଛି ଆଫାୟାର ଅଛି କି? ସେ ସ୍ତ୍ରୀ ଆଉ ଯିଏ ବସିଥିଲେ ପାଖରେ, ନା ନା ସେମିତି କିଛି ନାହିଁ, ମୁଁ ହାତରେ ତ କହୁଛି ଆପଣଙ୍କର ସ୍ୱାମୀ ପରକୀୟା ପ୍ରୀତିରେ ଅଛନ୍ତି। ତାପରେ ବି ସେ ମନା କଲେ, ହଉ ହେଲା। କିଛି ଲୋକ ଆସନ୍ତି ଟେଷ୍ଟ କରିବା ପାଇଁ, ଇଏ କ'ଣ କହୁଛି ଠିକ୍ କି ନାହିଁ। ସେ ତାଙ୍କ ଘରକୁ ଗଲେ, ମୋ ଘର ଭିତରକୁ ଆସିକି ଡୋର୍ ବନ୍ଦ କରିଛି ନାହିଁ, ପୁଣି 5 ମିନିଟ୍ ପରେ ଡୋର୍ ବେଲ୍ ବାଜିଲା, ହଁ କ'ଣ ହେଲା? ଯେଉଁ ସ୍ତ୍ରୀ ଲୋକଟି ତାଙ୍କୁ ନେଇକରି ଆସିଥିଲା ସିଏ ଆଗ ଘରେ ଆସିଥିଲେ, ଆପଣ କିଛି ଖରାପ ଭାବିବେନି ତ? ମୁଁ କହିଲି ନାହିଁ, କୁହନ୍ତୁ ନା, ଆପଣ ଯାହା କହିଲେ ନିରାଟ ସତ କଥା କହିଲେ। ଇଏ ପ୍ରଥମ ସ୍ତ୍ରୀ, ତାଙ୍କ ସ୍ୱାମୀ ଆଉ ଜଣଙ୍କୁ ସ୍ତ୍ରୀ କାଣିକି ରଖି ଆନ୍ଧ୍ରାରେ ରହୁଛନ୍ତି, ସେତେବେଳେ ଆମେ ବମ୍ବେରେ ରହୁଥିଲୁ।
ହେଇଥାଇପାରେ। ଦେଖିଲେ ପରକୀୟା ପ୍ରୀତି ଯଦି ଯୋଗ ଥିବ ଆମ ହାତରୁ ଜଣା ପଡ଼ିଯିବ। ଆମ ଗ୍ରହଚକ୍ର କରାଏ। ବହୁତ ଲୋକ କହନ୍ତି ଜାତକ ମେଳ ହେଇକିରି କ'ଣ ବାହାଘର ଭାଙ୍ଗୁନି, ଭାଙ୍ଗୁଛି। ଆପଣ ଯଦି ମିଛ ଜନ୍ମ ତାରିଖ ଦେଇଥିବେ, ଜନ୍ମ ସମୟ ଦେଇଥିବେ, ଆପଣଙ୍କ ଜାତକରେ ସେୟା ବାହାରିବ। ଜନ୍ମ ସମୟ ଜନ୍ମ ତାରିଖ ଠିକ୍ ଦିଅନ୍ତୁ ନା। ବହୁତ ଜ୍ୟୋତିଷ କୁହନ୍ତି ପିଲା ଗର୍ଭ ସଞ୍ଚାର ଦିନଠାରୁ ଜାତକ ତିଆରି ହେଇଯାଏ, ସେଇଟା ଜାତକ ତିଆରି ହୁଏନି। ଯେପର୍ଯ୍ୟନ୍ତ ପିଲା ଭୂମିଷ୍ଠ ହେଇନି ସେଠୁ ଆପଣ ଜାତକ କେମିତି ତିଆରି କରିବେ। ସେଥିପାଇଁ ଜନ୍ମ ପରେ ଛଟି ପୂଜା କରାଯାଏ, ଗର୍ଭ ସଞ୍ଚାର ଦିନ ଛଟି ପୂଜା ହୁଏନି। ଆପଣଙ୍କ ଭାଗ୍ୟରେ ଯଦି ପରକୀୟା ପ୍ରୀତିରେ ଜୀବନ ବିତେଇବାକୁ ଥିବ ଜୀବନ ବିତାନ୍ତୁ। ଆମ ଶାସ୍ତ୍ରରେ ଦ୍ରୌପଦୀ ଜଣେ ସ୍ତ୍ରୀ ହେଇକରି ପାଞ୍ଚଟା ସ୍ୱାମୀଙ୍କ ମୋହିତରେ ବାନ୍ଧି ରଖିଥିଲେ। ସ୍ୱାମୀମାନେ ଯଦି ପରକୀୟା ପ୍ରୀତିରେ ମାତିଲେ ସ୍ତ୍ରୀ ଚାକିରି କରୁ କି ନ କରୁ ସ୍ୱାମୀକୁ ପରଖନ୍ତୁ। ବିବାହରେ ଏତେ ବର୍ଷ ହେଲା ଯଦି ଆପଣ ସ୍ୱାମୀକି ଚିହ୍ନିପାରିଲେଣି, ହଠାତ୍ କିନ୍ତୁ ପରକୀୟା ପ୍ରୀତିରେ ସ୍ୱାମୀ ଉପରେ ଏତେ କାହିଁ ରାଗରୁଷା। ଠିକ୍ ସେହିଭଳି ସ୍ତ୍ରୀମାନେ ଯଦି ଗୋଟେ ପୁରୁଷ ସ୍ତ୍ରୀକୁ ସନ୍ଦେହ କରୁଛି ମୋ ସ୍ତ୍ରୀ ପରକୀୟା ପ୍ରୀତିରେ ମାତିଛି, କିଛି କମିଥିବ, ଆପଣଙ୍କର ରୋଜଗାର କମିଥିବ, ଘର ଖର୍ଚ୍ଚ ଆପଣ ଦେଇପାରୁନଥିବେ, ପିଲାମାନଙ୍କୁ ଭୋକ ଉପାସରେ କେବେ ମାଆ ରଖିପାରିବନି, ହୁଏତ ସେ ଘରୁ ବାହାରକୁ ବାହାରିଲା ବେଳେ ଆପଣ ତାକୁ ସନ୍ଦେହ କରୁଥିବେ, ସନ୍ଦେହ ବି ବଡ଼ ମାରାତ୍ମକ। ସେଥିପାଇଁ ପରକୀୟା ପ୍ରୀତିକୁ ନେଇକରି କେବେ ସ୍ୱାମୀ ସ୍ତ୍ରୀ ଭିତରେ ଝଗଡ଼ା କରିବା ଅନୁଚିତ। କାହିଁକି ଗୋଟେ ବୟସ ଦେଖନ୍ତୁ, ସୀମା ଦେଖନ୍ତୁ, ଆଉ ଯଦି ଆପଣଙ୍କ ସନ୍ଦେହ ହେଉଛି ଆଗକୁ କାହିଁକି ସମ୍ପର୍କ ରଖିବେ, ଛାଡ଼ି ଦିଅନ୍ତୁ, ସିଏ ଅଲଗା ଆପଣ ଅଲଗା। ଝଗଡ଼ା ଝାଣ୍ଟି ମାର ପିଟା ପିଟି ଛେଚା ଛେଚି ମୋତେ କାହିଁ ଏସବୁ ଭଲ ଲାଗେନି, ଭଗବାନ ନ କରନ୍ତୁ। ଆଉ ଯଦି ସେମିତି କିଛି ହେବ, ମୁଁ ବହୁତ ପଜିଟିଭ୍ ମାଇଣ୍ଡରେ ଅଛି, ମୁଁ ଏସବୁକୁ ସହିବା ଆଗରୁ ଜେଜାବଟରେ ଯିଏ ଯାଉ, ଦୁନିଆରେ ବହୁତ ସ୍ଥାନ ଅଛି ଆମକୁ ବଞ୍ଚିବା ପାଇଁ। ଅନାଥ ଆଶ୍ରମ ଅଛି, ବୃଦ୍ଧାଶ୍ରମ ଅଛି, ଅନାଥ ପିଲାଙ୍କ ପାଇଁ କିଛି କର। ଗୋଟିଏ ପରକୀୟା ପ୍ରୀତିକୁ ନେଇକରି ସ୍ୱାମୀ ସ୍ତ୍ରୀ ଯେବେ ଯେବେ ଟିଭି ଦେଖିବ କିଛି ନା କିଛି ପ୍ରତିଦିନ ବାହାରୁଛି ପରକୀୟା ପ୍ରୀତିରେ ସ୍ୱାମୀ ସ୍ତ୍ରୀ ମାରପିଟା ପିଟି ହଣା କଟା ଅମକ ସମକ ନଫ୍ ପେନ୍ଫୁଲ୍ ନ୍ୟୁଜ୍ ନା କ'ଣ କହୁଛନ୍ତି, ଠିକ୍ କହିନା। କାହାକୁ ସନ୍ଦେହ କରନ୍ତୁ, ସନ୍ଦେହ ହେଉଛି ଗୋଟେ ମାରାତ୍ମକ ରୋଗ, ବଡ଼ ମହାମାରୀ ଏଇଟା। କରୋନାଠାରୁ ବି କରୋନାଟା 2-3 ବର୍ଷ ରହି ଚାଲିଯିବ, ଏ ଯିବାକୁ ବାହାରିଲାଣି, କିନ୍ତୁ ଏ ସନ୍ଦେହ ଦେହରେ ସ୍ୱାମୀ ସ୍ତ୍ରୀ ସମ୍ପର୍କ ଗଢ଼ି ଉଠେନି। ମୁଁ ବି ଜବ୍ କରୁଛି, ଆମେ ବି ଯାଉଛୁ, ଆମର ବି ଆଖି ଅଛି, ଆମେ ବି ଦେଖୁଛୁ ସବୁ ଜିନିଷ ଆଣିକରି ପରକୀୟା ପ୍ରୀତିରେ ନେ। ଅଭିନେତ୍ରୀମାନଙ୍କୁ ବହୁତ ପୁରୁଷ ଲାଇକ୍ କରନ୍ତି, ବହୁତ ଅଭିନେତାକୁ ବହୁତ ସ୍ତ୍ରୀମାନେ ଲାଇକ୍ କରନ୍ତି, ତା କୁହନ୍ତି ଆମେ ତାଙ୍କର ଫ୍ୟାନ୍ ବୋଲିକରି। ଆରେ ମାଇ ଫ୍ୟାନ୍ ହୁଅ କି ଯାହା ହୁଅ, ତାଙ୍କୁ ବି ମନେ ମନେ ସେମାନେ ଗ୍ରହଣ କରନ୍ତି। ଠିକ୍ ସେହିଭଳି କାହା ଘରେ ପରକୀୟା ପ୍ରୀତି ନେଇକରି କିଛି ସମସ୍ୟା ଉପୁଜୁଛି ତା'ର ପ୍ରତିକାର କରନ୍ତୁ। ସ୍ନେହରେ ସ୍ୱାମୀକୁ ପଚାରନ୍ତୁ, ସ୍ନେହରେ ସ୍ତ୍ରୀକୁ ପଚାରନ୍ତୁ, ଆପଣଙ୍କ ଘର ଭାଙ୍ଗିବନି କି ଦୁଇ ଜଣଙ୍କ ଭିତରେ ରାଗରୁଷା ବି ଆସିବନି। ଯେମିତି ମୁଁ ହସୁଛି ଆପଣଙ୍କ ଘରେ ବି ସେମିତି ହସି ଉଠିବ, ବୁଝିଲେ। ନମସ୍କାର।